ଆସିଗଲା ଆପଣଙ୍କ ଅଞ୍ଚଳକୁ ଆପଣଙ୍କ ଦୋକାନକୁ ଯିବାକୁ ପଡ଼ିବ ନା ଦୋକାନ ଆପଣଙ୍କ ପାଖକୁ ପଳେଇ ଆସିଲା ଆତ୍ମହତ୍ୟା କେନ୍ଦ୍ର। ଆରେ ଦେଖିଲେ ଏଇଟା କି କେନ୍ଦ୍ର ଲେଖା ହେଇଛି? ଆମ ତମ କେନ୍ଦ୍ର। କି ପାଠ ପଢିଛୁ? ଆମ ତମ କେନ୍ଦ୍ର ସେ ତ ଭଲ ଭଲ ମାଷ୍ଟର ପଢେଇଛି ବୋଧେ। ସେଇ ମାଷ୍ଟର ଚାଲେ କି ଆତ୍ମହତ୍ୟା କେନ୍ଦ୍ର। ବୁଢ଼ା ଆସିଲାଣି। ବିଭିନ୍ନ ପ୍ରକାର କେନ୍ଦ୍ର ଦେଖିଛୁ ଆତ୍ମହତ୍ୟା ମା ଇଏ ଶଳା ଗୋଟେ କି ଚାଲାକିଆ ଗୋଟେ କାମ କଥା ମୁଁ ଯାଇ ଖୋଜିବି ସେ ହଲ ହଲା ମାଷ୍ଟର ଯଦି ମୋ ହାବୁଡେ ପଇଲା ମାଟି ବସିବି ତତେ ଡାକିବି ତତେ ପାହାରେ ଦଉ ପଛ ଆଡୁ ହଁ ଭାଇ ଏଇଠି ତା କୁଆଡେ ଯିବୁ? ଆସନ୍ତୁ ଆଜ୍ଞା ଆସନ୍ତୁ ଆସିଗଲା ଆପଣଙ୍କ ଅଞ୍ଚଳକୁ ଆତ୍ମହତ୍ୟା କେନ୍ଦ୍ର। ଆଇଲାଲୋ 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 ହ୍ୟାଲୋ ହ୍ୟାଲୋ ଟିକେ ମାଇକି ବନ୍ଦ କର ବାପା ପଚାରିବା କିଛି। ଆଜ୍ଞା ଆଜ୍ଞା ନମସ୍କାର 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 ଆଜ୍ଞା ନମସ୍କାର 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 ଆଜ୍ଞା ନମସ୍କାର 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 ସଇଲା? ଆଜ୍ଞା କୁହନ୍ତୁ। ନାଇଁ ଏବେ ତ ସରିଗଲା। ଆଜ୍ଞା ଆଜ୍ଞା ଆପଣ ପ୍ରଥମ ଗରା ପାଇ ନାଇଁ ନାଇଁ ମୁଁ ପଚାରି ଆଜ୍ଞା ବାପା ଏଇଟା କି କେନ୍ଦ୍ର ଅଫିସ ଲେଖିଛୁ କି? ଏତେ ବଡ ବଡ ଅକ୍ଷର ଲେଖିକି ଆପଣ ଜାଣିପାରୁନାହାନ୍ତି ଆତ୍ମହତ୍ୟା କେନ୍ଦ୍ର। ଆସିଗଲା ଆପଣଙ୍କ ଅଞ୍ଚଳକୁ ଆପଣଙ୍କ ଦୋକାନକୁ ଯିବାକୁ ପଡ଼ିବ ନା ଦୋକାନ ଆପଣଙ୍କ ପାଖକୁ ପଳେଇ ଆସିଲା ଆତ୍ମହତ୍ୟା କେନ୍ଦ୍ର। ଆରେ ଦେଖିଲେ ଏଇଟା କି କେନ୍ଦ୍ର ଲେଖା ହେଇଛି? ଆମ ତମ କେନ୍ଦ୍ର। କି ପାଠ ପଢିଛୁ? ଆମ ତମ କେନ୍ଦ୍ର ସେ ତ ଭଲ ଭଲ ମାଷ୍ଟର ପଢେଇଛି ବୋଧେ। ସେଇ ମାଷ୍ଟର ଚାଲେ କି ଆତ୍ମହତ୍ୟା କେନ୍ଦ୍ର। ବୁଢ଼ା ଆସିଲାଣି। ବିଭିନ୍ନ ପ୍ରକାର କେନ୍ଦ୍ର ଦେଖିଛୁ ଆତ୍ମହତ୍ୟା ମା ଇଏ ଶଳା ଗୋଟେ କି ଚାଲାକିଆ ଗୋଟେ କାମ କଥା ମୁଁ ଯାଇ ଖୋଜିବି ସେ ହଲ ହଲା ମାଷ୍ଟର ଯଦି ମୋ ହାବୁଡେ ପଇଲା ମାଟି ବସିବି ତତେ ଡାକିବି ତତେ ପାହାରେ ଦଉ ପଛ ଆଡୁ ହଁ ଭାଇ ଏଇଠି ତା କୁଆଡେ ଯିବୁ? ଆସନ୍ତୁ ଆଜ୍ଞା ଆସନ୍ତୁ ଆସିଗଲା ଆପଣଙ୍କ ଅଞ୍ଚଳକୁ ଆତ୍ମହତ୍ୟା କେନ୍ଦ୍ର। ଆଇଲାଲୋ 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 ହ୍ୟାଲୋ ହ୍ୟାଲୋ ଟିକେ ମାଇକି ବନ୍ଦ କର ବାପା ପଚାରିବା କିଛି। ଆଜ୍ଞା ଆଜ୍ଞା ନମସ୍କାର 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 ଆଜ୍ଞା ନମସ୍କାର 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 ଆଜ୍ଞା ନମସ୍କାର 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 ସଇଲା? ଆଜ୍ଞା କୁହନ୍ତୁ। ନାଇଁ ଏବେ ତ ସରିଗଲା। ଆଜ୍ଞା ଆଜ୍ଞା ଆପଣ ପ୍ରଥମ ଗରା ପାଇ ନାଇଁ ନାଇଁ ମୁଁ ପଚାରି ଆଜ୍ଞା ବାପା ଏଇଟା କି କେନ୍ଦ୍ର ଅଫିସ ଲେଖିଛୁ କି? ଏତେ ବଡ ବଡ ଅକ୍ଷର ଲେଖିକି ଆପଣ ଜାଣିପାରୁନାହାନ୍ତି ଆତ୍ମହତ୍ୟା କେନ୍ଦ୍ର। ଆସିଗଲା ଆପଣଙ୍କ ଅଞ୍ଚଳକୁ ଆପଣଙ୍କ ଦୋକାନକୁ ଯିବାକୁ ପଡ଼ିବ ନା ଦୋକାନ ଆପଣଙ୍କ ପାଖକୁ ପଳେଇ ଆସିଲା ଆତ୍ମହତ୍ୟା କେନ୍ଦ୍ର। ଆରେ ଦେଖିଲେ ଏଇଟା କି କେନ୍ଦ୍ର ଲେଖା ହେଇଛି? ଆମ ତମ କେନ୍ଦ୍ର। କି ପାଠ ପଢିଛୁ? ଆମ ତମ କେନ୍ଦ୍ର ସେ ତ ଭଲ ଭଲ ମାଷ୍ଟର ପଢେଇଛି ବୋଧେ। ସେଇ ମାଷ୍ଟର ଚାଲେ କି ଆତ୍ମହତ୍ୟା କେନ୍ଦ୍ର। ବୁଢ଼ା ଆସିଲାଣି। ବିଭିନ୍ନ ପ୍ରକାର କେନ୍ଦ୍ର ଦେଖିଛୁ ଆତ୍ମହତ୍ୟା ମା ଇଏ ଶଳା ଗୋଟେ କି ଚାଲାକିଆ ଗୋଟେ କାମ କଥା ମୁଁ ଯାଇ ଖୋଜିବି ସେ ହଲ ହଲା ମାଷ୍ଟର ଯଦି ମୋ ହାବୁଡେ ପଇଲା ମାଟି ବସିବି ତତେ ଡାକିବି ତତେ ପାହାରେ ଦଉ ପଛ ଆଡୁ ହଁ ଭାଇ ଏଇଠି ତା କୁଆଡେ ଯିବୁ? ଆସନ୍ତୁ ଆଜ୍ଞା ଆସନ୍ତୁ ଆସିଗଲା ଆପଣଙ୍କ ଅଞ୍ଚଳକୁ ଆତ୍ମହତ୍ୟା କେନ୍ଦ୍ର। ଆଇଲାଲୋ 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 ହ୍ୟାଲୋ ହ୍ୟାଲୋ ଟିକେ ମାଇକି ବନ୍ଦ କର ବାପା ପଚାରିବା କିଛି। ଆଜ୍ଞା ଆଜ୍ଞା ନମସ୍କାର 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 ଆଜ୍ଞା ନମସ୍କାର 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 ଆଜ୍ଞା ନମସ୍କାର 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 ସଇଲା? ଆଜ୍ଞା କୁହନ୍ତୁ। ନାଇଁ ଏବେ ତ ସରିଗଲା। ଆଜ୍ଞା ଆଜ୍ଞା ଆପଣ ପ୍ରଥମ ଗରା ପାଇ ନାଇଁ ନାଇଁ ମୁଁ ପଚାରି ଆଜ୍ଞା ବାପା ଏଇଟା କି କେନ୍ଦ୍ର ଅଫିସ ଲେଖିଛୁ କି? ଏତେ ବଡ ବଡ ଅକ୍ଷର ଲେଖିକି ଆପଣ ଜାଣିପାରୁନାହାନ୍ତି ଆତ୍ମହତ୍ୟା କେନ୍ଦ୍ର।